ବିଲୁପ୍ତ ପ୍ରାୟ ଅବସ୍ଥାରେ ଗାଁ ପୋଖରୀ ଦିନ ଥିଲା ଏହାର ଅମୃତଧାରା ପାଇଁ ଲୋକଙ୍କ ଭିଡ଼ ଜମୁଥିଲା। ଏହି ପୋଖରୀର ନୀଳଝର ଜଣ୍ଡିସ ଭଳି ମାରାତ୍ମକ ରୋଗ ଭଲ କରୁଥିବା ବିଶ୍ୱାସ ରହିଛି, ମାତ୍ର ଏବେ ବ୍ୟବହାର ଅନୁପଯୋଗୀ। ରକ୍ଷଣବେକ୍ଷଣ ଅଭାବରୁ ଏବେ ଏହା ଅସ୍ତିତ୍ୱ ହରାଇବାକୁ ବସିଲାଣି। ଦୋଳଯାତ୍ରା ସମୟରେ ଏଠାରେ ରାଧାକୃଷ୍ଣଙ୍କ ଚାପ ଖେଳ ହୁଏ, ମାତ୍ର କିଛି ଲୋକ ଏଠାରେ ଅଳିଆ ଆବର୍ଜନା ଫିଙ୍ଗିବା ଯୋଗୁଁ ଆଉ ଏହା ବ୍ୟବହାର ଯୋଗ୍ୟ ହୋଇ ରହିନାହିଁ। ଏହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ସଦାରାମ ପୋଖରୀ। ଦିନ ଥିଲା ଏହି ପୋଖରୀରୁ ନୀଳଝର ବାହାରୁଥିଲା, ଯାହାକି ଜଣ୍ଡିସ ଭଳି ରୋଗ ଦୂର କରୁଥିଲା। ସେହିପରି ଗାଁରେ ଥିବା ଶଙ୍କର ଓ ପଟ୍ଟନାୟକ ପୋଖରୀ ମଧ୍ୟ ଗ୍ରାମବାସୀଙ୍କ ପାଇଁ ଅଳିଆ ଗଦା ପାଲଟିଛି। ଏହି ପୋଖରୀରେ ଗ୍ରାମବାସୀ ମାଛ ଚାଷ କରିବା ସହ ସ୍ନାନ ପାଇଁ ବ୍ୟବହାର କରୁଥିଲେ, ମାତ୍ର ଏବେ ଏହା ବ୍ୟବହାର ଅନୁପଯୋଗୀ। ଏଗୁଡ଼ାକ ମୁଖ୍ୟତଃ ପାରଳାଖେମୁଣ୍ଡି ସହରର ଜନସାଧାରଣଙ୍କର ସ୍ନାନ, ଶୌଚ ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଏଥିରେ ବ୍ୟବହାର ହେଉଥିଲା। ସେଗୁଡ଼ିକ କାଳକ୍ରମେ ରାଜା ମହାରାଜାଙ୍କର ତତ୍ତ୍ୱାବଧାନରେ ଚାଲୁଥିଲା ଏବଂ ସେମାନଙ୍କର ସମ୍ପୃକ୍ତ ତତ୍ତ୍ୱାବଧାନରେ ଏହାର ଇଏ କରାଯାଉଥିଲା, ମାନେ ସଫା କରିକିରି ନିର୍ମଳ କରି ରଖାଯାଉଥିଲା। ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ପୋଖରୀର ଅବସ୍ଥା ଯାହା ହେଲାଣି, ସରକାରଙ୍କର ଉଦାସୀନତା ଯୋଗୁଁ ଆଜି ପୋଖରୀମାନଙ୍କର ଅବସ୍ଥା ଜରାଜୀର୍ଣ୍ଣ ହୋଇ ପଡ଼ିଲାଣି, ଯଦ୍ୱାରା ଏଇ ବର୍ତ୍ତମାନ ପୋଖରୀ ଗୁଡ଼ାକ ଦେଖିବା ଯୋଗ୍ୟ ନୁହେଁ। ସେହି ସମୟରେ ରାଜା ମହାରାଜାମାନେ ଯେଉଁ ପ୍ରକାର ବ୍ୟବସ୍ଥା ରଖିଥିଲେ ତାହା ଦେଖିବା ଯୋଗ୍ୟ ଥିଲା ଏବଂ ଲୋକଙ୍କର ବହୁବିଧ ଉପକାରରେ ତାକୁ ଲାଗୁଥିଲା। ବର୍ତ୍ତମାନ ଜନସଚେତନତାର ଅଭାବ ହେଉ ବା ସରକାରୀ କଳର ଉଦାସୀନତା ଯୋଗୁଁ ବର୍ତ୍ତମାନ ବନ୍ଧଗୁଡ଼ିକ ପୁତି ଗନ୍ଧମୟ ପରିବେଶରେ ପରିଣତ ହୋଇଗଲାଣି, ଆବର୍ଜନା କୁଣ୍ଡରେ ପରିଣତ ହୋଇଯାଉଛି, ଯାହାଫଳରେ ଲୋକଙ୍କର କୌଣସି କାମରେ ମଧ୍ୟ ବର୍ତ୍ତମାନ ଆଉ ଆସୁନାହିଁ। ଏଇଟା କେବଳ ସରକାରଙ୍କର ଉଦାସୀନତା ହିଁ ଏହାର କାରଣ। ତା କେମିତି ଏଇଟା ସଫା ରହିବ, ପୁଷ୍କରିଣୀ ସଫା ରହିବ ଏବଂ ବାଉଣ୍ଡ୍ରି ୱାଲ୍ ଗୁଡ଼ାକ କେମିତି ତିଆରି ହେବ, ତିଆରି ହେଇକି ଯେମିତି ବନ୍ଧଟାକୁ ଗୋଟିଏ ପ୍ରବେଶ ଦ୍ୱାର ରହିବ ଏବଂ ବନ୍ଧର ପାଣିଟାକୁ ଆଉଟଲେଟ୍ ମାଧ୍ୟମରେ ବାହାରକୁ କେମିତି ବାହାର କରିପାରିବେ, ପଙ୍କୋଦ୍ଧାର ସମୟରେ କେମିତି ସୁବିଧାରେ ପଙ୍କୋଦ୍ଧାର ହୋଇପାରିବ, ଏହି ପ୍ରକାର ଯଦି ସରକାରଙ୍କ ତରଫରୁ ଆମକୁ ସୁଯୋଗ ମିଳିଥାନ୍ତା, ସୁବିଧା ମିଳିଥାନ୍ତା, ନିଶ୍ଚିତ ଭାବେ ଏଇ ଯେଉଁ ବନ୍ଧଟି ଅଛି ଆମର ଆହୁରି ଅଧିକ ତା'ର ସୌନ୍ଦର୍ଯ୍ୟ ହୋଇପାରିଥାନ୍ତା। ସୌନ୍ଦର୍ଯ୍ୟକରଣ ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ତେଣୁ ଏହାର ଉଚିତ ପଦକ୍ଷେପ ନେବେ ବୋଲି ଆମର ଅନୁରୋଧ। ଅନ୍ୟପଟେ ପୋଖରୀ ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇଛି, ମାତ୍ର କରୋନା ପାଇଁ ଏହା ବନ୍ଦ ରହିଥିବା କହିଛନ୍ତି ପାରଳାଖେମୁଣ୍ଡି ପୌରପାଳିକା ନିର୍ବାହୀ ଅଧିକାରୀ। ତେବେ ଖୁବ୍ ଶୀଘ୍ର କାମ ଶେଷ ହେବ ବୋଲି ସେ କହିଛନ୍ତି। ପାରଳାଖେମୁଣ୍ଡି ପୌର ପରିଷଦ ମଧ୍ୟ ଡେଭଲପମେଣ୍ଟ 4 DPR ପ୍ରସ୍ତୁତ କରାଯାଇଛି। ଏହି ସମୁଦାୟ 4 ବନ୍ଧକୁ ନେଇ ଗୋଟେ DPR ପ୍ରସ୍ତୁତ ହୋଇଛି 6,37,00,000 ବ୍ୟୟରେ, ଏବଂ ପ୍ରଥମେ ଆମେ ପଟ୍ଟନାୟକ ଟ୍ୟାଙ୍କ ଯେଉଁଟାକି ଆମେ 1,37,00,000 ତାକୁ ଆମେ ଟେଣ୍ଡର ବି କରୁଛୁ, କାର୍ଯ୍ୟ ବି ଆମର ଗତ 6 ମାସ ହେଲା ଆରମ୍ଭ ହୋଇଛି। ଏଇ ବର୍ତ୍ତମାନ ଯେଉଁ ବର୍ତ୍ତମାନ ଏଇ କୋଭିଡ଼ ପାଇଁ ବର୍ତ୍ତମାନ କାର୍ଯ୍ୟ ଟିକେ ବନ୍ଦ ଥିଲା ଏଇ ଲକଡାଉନ ସଟଡାଉନ ପାଇଁ ବୋଲି, ଆମର ତଳର ଫାଉଣ୍ଡେସନ କାମ ପାଖାପାଖି ଯେଉଁ ରିଟେନିଂ ୱାଲ୍ ସେ କାମ ପାଖାପାଖି ସମ୍ପୂର୍ଣ୍ଣ ହୋଇଯାଇଛି, ଏବଂ ଯାହା ବାଲାନ୍ସ କାମ ରହିଛି ଏବଂ ପାଥୱେ କାମ ରହିଛି, ଯେଉଁ ଲାଇଟ୍ ଫିଟି ଲାଇଟ୍ କରିବା କିମ୍ବା ବେଞ୍ଚ ପକାଇବା ଏବଂ ଅନ୍ୟାନ୍ୟ ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ରହିଛି ଆଗାମୀ 1-2 ମାସ ଭିତରେ କମ୍ପ୍ଲିଟ୍ ହୋଇଯିବ। ନିଶ୍ଚିତ ଭାବେ ଏଇ ଯେଉଁ 4 ବନ୍ଧ ରହିଛି ଆଗାମୀ ବର୍ଷେ କିମ୍ବା 2 ବର୍ଷ ଭିତରେ ଏଇ 4 ବନ୍ଧକୁ ଆମେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଗୋଟିଏପଟେ ଗାଁରେ ପୋଖରୀ ଖୋଳିବା ପାଇଁ ସରକାର ଯୋଜନା କରୁଛନ୍ତି, ଏପରିକି ଅପରିତ୍ୟକ୍ତ ଅବସ୍ଥାରେ ଥିବା ପୋଖରୀଗୁଡ଼ିକୁ ପୁନରୁଦ୍ଧାର କରିବା ପାଇଁ ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର କ୍ରିୟାନ୍ୱୟନ ଅଭାବରୁ ଅନେକ ପୋଖରୀ ଅସ୍ତିତ୍ୱ ହରାଉଛି। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।